ପୁଷ୍ପା ସହିତ ପପୁର ପଡ଼ିଲା ହାତଗଣ୍ଠି। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ପୁଷ୍ପା ମଥାରେ ସିନ୍ଦୁର ଦେଲେ ପପୁ। ବିବାହ ବନ୍ଧନରେ ବାନ୍ଧି ହେଲେ ପୁଷ୍ପା ସାହୁ ଓ ମୃତ୍ୟୁଞ୍ଜୟ ମହାପାତ୍ର। ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ହାତକୁ ଦିହାତ ହେଲେ ନିରାଶ୍ରୟ ଝିଅ। ରତନପୁର ଅଞ୍ଚଳର ବାପ ଛେଉଣ୍ଡ ଝିଅକୁ ଆର୍ଥିକ ସହଯୋଗ କରିବା ସହ ନୂଆହାଟ ଅଞ୍ଚଳର ପୁଅଘର ସହିତ ଆଲୋଚନା କରି ବିବାହ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏହି ନିରାଶ୍ରୟ ସେବାଶ୍ରମର କର୍ମକର୍ତ୍ତାମାନେ। ଆଉ ଦୁଇ ଜଣଙ୍କର ପଡ଼ିଛି ହାତଗଣ୍ଠି। ଆଉ ବର କନ୍ୟାଙ୍କ ଖୁସି କହିଲେ ନ ସରେ। ଗୋଟେ ଝିଅଟେ, ତାର ବାପା ନାହିଁ, ତାର ଘର ନାହିଁ, ଗୋଟେ ମ୍ୟାରେଜ୍ ବି କରିପାରୁନି, ତାର ବୟସ ବି ହେଇଗଲାଣି, ତେଣୁକରି ବହୁତ ଅସୁବିଧାରେ ଅଛି। ସବୁ ଜିନିଷ ଅନୁଧ୍ୟାନ କରି ଆମେ ଦେଖିଲୁ ଯେ ଏଇ ପିଲାଟିର ନିହାତି ମ୍ୟାରେଜ୍ ହେବାର ଆବଶ୍ୟକତା ରହିଛି, କିନ୍ତୁ କେହି ନାହାନ୍ତି କେହି ମ୍ୟାରେଜ୍ କରିବାକୁ, ବହୁତ ଅସୁବିଧାରେ ଅଛି। ତେଣୁକରି ଆମେ ଆଉ ଅଲଗା ପଞ୍ଚାୟତର ଗୋଟେ ପୁଅଟେ ଦେଖିଲୁ, ସିଏ ବି ରାଜି, ଇଏ ବି ରାଜି, ଆମେ ତାକୁ ଆଗ ଗଲୁ ଦେଖିଲୁ, ଦୁଇ ଜଣଙ୍କୁ ଦେଖାଦେଖି କରାଇଲୁ, ସେମାନେ ବହୁତ ତାଙ୍କ ଭିତରେ ମେଳ ଖାଇଲା। ବାସ୍ ଆମେ ଦେଖିଲୁ ଆମେ ତାଙ୍କୁ ମ୍ୟାରେଜ୍ କରାଇଲେ ବହୁତ ଭଲ କାମ ହେବ ବୋଲି ଆମେ ସେଇଥିପାଇଁ ଆଜି ପଦକ୍ଷେପଟା ନେଲୁ। ଆମର ମୂଳ ଲକ୍ଷ୍ୟ ମାଧବ ମାନବ ସେବା ହିଁ ମାଧବ ସେବା। ଆମେ ଯେଉଁଠି ଯେମିତି ଅସୁବିଧାରେ ଯେ ଲୋକ ଅଛନ୍ତି ଆମେ ଭେଟୁଛୁ, କିଏ ରୋଗୀ କିଏ ଅସହାୟ, ଆମର ଗୋଟେ ଦେଖିଲୁ ଅସହାୟ ଝିଅ ଗୋଟେ ବିବାହ ହେଇମାନେ, ଆମର ଗୋଟେ ଲକ୍ଷ୍ୟ ରହିଲା ଆମେ କେମିତି ବ୍ୟବହାର କରି ଆଜି ସେଇ ପ୍ରୋଗ୍ରାମଟା କରିପାରିବ, ଭାରି ଖୁସି ଖୁସି ଲାଗୁଛି। ବହୁତ ଧନ୍ୟବାଦ ଦେବୀ ଠାକୁରଙ୍କୁ, ଜୟ ଜଗନ୍ନାଥ। ନିଆଳି ମାଧବ ଅଞ୍ଚଳର ଏହି ନିରାଶ୍ରୟ ସେବାଶ୍ରମ ସଂଗଠନକୁ ସବୁଆଡ଼ୁ ଆସୁଛି ପ୍ରଶଂସାର ସୁଅ। ଏହାକୁ ଏକ ଆଦର୍ଶ ବାହାଘର ବୋଲି ମଧ୍ୟ କୁହାଯାଉଛି। ଅନୁଷ୍ଠାନ ସମସ୍ତ ଖର୍ଚ୍ଚ ବହନ କରିବା ସହ ତୁଳସୀପୁର ସ୍ଥିତ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଆଜି ସମ୍ପନ୍ନ ହୋଇଛି ପପୁ ପୁଷ୍ପାଙ୍କ ବାହାଘର। ବଡ଼ କଥା ହେଉଛି ଅନୁଷ୍ଠାନର ସଭାପତି କନ୍ୟା ପିତା ହୋଇ ଆଜି କନ୍ୟାଦାନ କରିଛନ୍ତି। ଏହି ବିବାହ ଉତ୍ସବରେ ବହୁ ସମାଜସେବୀ ବୁଦ୍ଧିଜୀବୀମାନେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ସେ ଝିଅର ଯେହେତୁ କେହି ନାହାନ୍ତି, ଏଥିପାଇଁ ମୁଁ କର୍ତ୍ତା ହେଇ ବସି ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି ଆଉ ଖୁସି ବହୁତ ଲାଗୁଛି ଯେ ଏଇଟା ଆମେ କରିପାରିବୁ ନ କରିପାରିବୁ, କିନ୍ତୁ ଏବେ ଅନୁଭବ କରୁଛୁ ଏମିତି ଶହ ଶହ ବାହାଘର ଆସିଲେ ବି ଆମେ କରିପାରିବୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମ ଅଞ୍ଚଳବାସୀ ଆମକୁ ବହୁତ ସହଯୋଗ କରୁଛନ୍ତି, ଏ ବାହାଘର ଆମେ ବହୁତ ଉତ୍ସାହ ବି କରୁଛନ୍ତି। ଆମେ ଜଣେ ନିରାଶ୍ରୟ ଝିଅକୁ ବାହାଘର କଲୁ, ଆମକୁ ଗର୍ବ ଅନୁଭୂତ ହେଉଛି ଆଉ ଭବିଷ୍ୟତରେ ଆମେ ଝିଅ କନ୍ୟାଦାନ କରିପାରିବୁ କି ନାହିଁ, ଏଠି କନ୍ୟାଦାନ କଲୁ ବହୁତ ଖୁସି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।